ସୁପ୍ରଭାତମ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଏକବିଂଶ ପାଠ ସୁଭାଷିତାନି ବିଷୟଟି ପଢ଼ିବା। ଦେଖ କ'ଣ ରହିଛି ଶ୍ଲୋକଟି। ଦେଖ ଶ୍ଲୋକ ନମ୍ବର 1। ମାତା ଶତ୍ରୁଃ ପିତା ବୈରୀ ଯେନ ବାଲୋ ନ ପଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ଆଉଥରେ, ମାତା ଶତ୍ରୁଃ ପିତା ବୈରୀ ଯେନ ବାଲୋ ନ ପଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ପ୍ରଥମେ ଏହି ଶ୍ଲୋକରେ ଥିବା ଶବ୍ଦାର୍ଥ ଗୁଡ଼ିକ ଆମେ ବୁଝିପାରିବା, ବୁଝିବା କେମିତି କ'ଣ, କେଉଁ ଶବ୍ଦର ଅର୍ଥ କ'ଣ, ଯାହାଫଳରେ କି ଆମକୁ ଶ୍ଲୋକ ବୁଝିବାରେ ସହଜ ହେବ। ତ ଦେଖ, ମାତା ମା, ଶତ୍ରୁ, ଶତ୍ରୁ ଶବ୍ଦର ଅର୍ଥ ଶତ୍ରୁ ଆମର ବୈରୀ ଯିଏ, ପିତା ବାପା, ବୈରହ ବିରୋଧୀ, ଯେନ ଯାହାଦ୍ୱାରା, ନ ନାହିଁ, ପାଠିତଃ ପଢ଼ାଯାଇଛି, ନ ପାଠିତଃ ପଢ଼ାଯାଇ ନାହିଁ, ନ ଶୋଭତେ ଶୋଭା ପାଏ ନାହିଁ, ସଭା ମଧ୍ୟେ ସଭା ମଧ୍ୟରେ, ବକଃ ବଗ, ଯଥା ଯେପରି। ତ ବୁଝିବା ଶ୍ଲୋକ। ମାତା ଶତ୍ରୁଃ ପିତା ବୈରୀ, ମାତା ଶତ୍ରୁ ଅଟେ, ପିତା ବୈରୀ ଅଟେ। ଯେନ ବାଲୋ ନ ପାଠିତଃ, ଯେନ ଯାହାଦ୍ୱାରା, ଯେଉଁ, ଯେନ ଶବ୍ଦର ଅର୍ଥ ଯାହାଦ୍ୱାରା, ଯାହାଦ୍ୱାରା କାହା ଦ୍ୱାରା ନା ଯେଉଁ ମାତା ଦ୍ୱାରା କିମ୍ବା ଯେଉଁ ପିତାଙ୍କ ଦ୍ୱାରା, ବାଲୋ, ବାଲୋ ମାନେ ହେଉଛି ବାଳକ ବା ନିଜ ସନ୍ତାନକୁ, ନ ନ ପାଠିତଃ, ନ ପଠିତଃ, ନ ପଠିତର ଅର୍ଥ ପଢ଼ାଯାଏ ନାହିଁ। ତାହେଲେ ଯେଉଁ ମାତା ପିତାଙ୍କ ଦ୍ୱାରା ନିଜ ସନ୍ତାନଙ୍କୁ ପାଠ ପଢ଼ାଯାଏ ନାହିଁ, ନିଜ ସନ୍ତାନମାନଙ୍କୁ ପାଠ ପଢ଼ାନ୍ତି ନାହିଁ ଯେଉଁ ମାତା ପିତା, ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ନ ଶୋଭତେ ମାନେ ଶୋଭା ପାଆନ୍ତି ନାହିଁ। କେଉଁଠାରେ? ସଭା ମଧ୍ୟେ, ସଭା ମଝିରେ ସେମାନେ ଶୋଭା ପାଆନ୍ତି ନାହିଁ। କୌଣସି ବି ଶିକ୍ଷିତ ସମାଜର ସଭାରେ ସେମାନେ ଅଂଶଗ୍ରହଣ କରିପାରନ୍ତି ନାହିଁ। କ'ଣ ପାଇଁ? ହଂସ ମଧ୍ୟେ ବକୋ ଯଥା, ହଂସମାନଙ୍କ ମଧ୍ୟରେ ବଗ ଯେପରି ଦେଖାଯାଏ, ଗୋଟିଏ ମୂର୍ଖ ବ୍ୟକ୍ତି ପଣ୍ଡିତମାନଙ୍କ ସଭାରେ ସେଇଭଳି ଦେଖାଯାଏ। ତ ଆମେ ଏହାର ବ୍ୟାଖ୍ୟା ଦେଖିଲେ ଭଲସେ ବୁଝିପାରିବା କ'ଣ ରହିଛି। ଏହାର ବ୍ୟାଖ୍ୟା ଦେଖିବା। ନୀତିକାରଙ୍କ ମତରେ ଯେଉଁ ପିତାମାତା ନିଜର ପୁତ୍ରକୁ ବା ସନ୍ତାନକୁ ବିଦ୍ୟା ଆହରଣ କରାନ୍ତି ନାହିଁ, ସେହି ମାତାପିତା ସନ୍ତାନ ପାଇଁ ଶତ୍ରୁ ସଦୃଶ ଅଟନ୍ତି। ଯେପରି ହଂସମାନଙ୍କ ମଧ୍ୟରେ ବଗର ଅବସ୍ଥିତି ଅଶୋଭନୀୟ, ସେହିପରି ପଣ୍ଡିତ ସଭାରେ ମୂର୍ଖ ପୁତ୍ର ଅଶୋଭନୀୟ। ତେଣୁ ସନ୍ତାନ ପୁତ୍ର ହେଉ ଅବା କନ୍ୟା, ପିତାମାତାଙ୍କର ଗୁରୁ ଦାୟିତ୍ୱ ଅଟେ କି ସେମାନଙ୍କର ଶିକ୍ଷା, ସେମାନଙ୍କୁ ଶିକ୍ଷା ଦେବା, ସେମାନଙ୍କୁ ସମାଜରେ ଏକ ଉଚ୍ଚ ପଦବୀରେ ଅଭିଷିକ୍ତ କରାଇବା, ଏକ ଭଲ ମଣିଷ ଭାବରେ ଗଢ଼ି ତୋଳିବା ପିତାମାତାଙ୍କର କର୍ତ୍ତବ୍ୟ ଅଟେ। ବୁଝିପାରିଲ ତୁମେ? ତ ଏହାର ଶେଷରେ, ଏହି ଶ୍ଲୋକର ଶେଷରେ ଗୋଟେ କୋଶ୍ଚିନ୍ ତୁମ ପାଇଁ ଅଛି, ଯାହାକୁ ତୁମେ ନିଜ ସଂସ୍କୃତ କପିରେ କରିନେବ। ତ କୋଶ୍ଚିନ୍ଟି ଲେଖ, କହ ନ ଶୋଭତେ, କିଏ ଶୋଭା ପାଏ ନାହିଁ? କିଏ? ଆଉଥରେ ଲେଖିନିଅ, କହ ନ ଶୋଭତେ, କିଏ ଶୋଭା ପାଏ ନାହିଁ? ଠିକ୍ ଅଛି, ଧନ୍ୟବାଦ।